ଘରର ପିଶାଚ ବାଧା ବା ଭୂତ ବାଧା କେଉଁ ଉପାୟରେ ଦୂରୀକରଣ କରିବା। ଜୟ ଜଗନ୍ନାଥ। ବିଜ୍ଞାନ ଯୁଗରେ ଏସବୁ କହିବା ବଡ଼ ଭୁଲ ବୋଲି ଆମେ ମାନନ୍ତି। ଭୂତ, ପ୍ରେତ, ପିଶାଚ ଏସବୁ ଜିନିଷ ବିଜ୍ଞାନ ଯୁଗରେ ସମ୍ପୂର୍ଣ୍ଣ ମାତ୍ରାରେ ଭୁଲ। ତଥାପି ମଣିଷର ମନ ଏବଂ ପ୍ରକୃତି ଏସବୁର ଭାବନାକୁ ପିଶାଚ ବାଧା ବା ଭୂତ ବାଧା କିଛି ମାତ୍ରାରେ ଆସିଥାଏ। ଯଦି ଆପଣଙ୍କ ବାସ୍ତୁରେ ବା ଆପଣଙ୍କ ଘରେ ଏସବୁ ଜିନିଷ ଅନୁଭବ କରୁଛନ୍ତି, ତାହେଲେ ସେ ବାଧାକୁ ଦୂରୀକରଣ କରିବା କେମିତି? ଗୃହରେ ପିଶାଚ ବାଧା ହେଲେ ପଶୁହାନି, ଗୃହପାଳିତ ପଶୁମାନଙ୍କର ନଷ୍ଟ ମଧ୍ୟ ହେଇଯାଆନ୍ତି। କଠିନରୁ କଠିନ ରୋଗ ମଧ୍ୟ ଆସିଥାଏ, ଦୁର୍ଘଟଣା ଆସିଥାଏ, ମାନସିକ ବିକୃତି ହୋଇଥାଏ। ପରିବାର ସଦସ୍ୟ ମାନସିକ ବିକୃତି କେହି ଜଣ ହୋଇଥାଏ ଏବଂ ଉନ୍ମାଦ ପ୍ରଭୃତି ରୋଗ ଦେଖାଯାଏ। ସଦାସର୍ବଦା ଭୟ କରିବା, ଘରରେ କିଛି ସଦସ୍ୟ ଭୌତିକ କାଣ୍ଡ ମଧ୍ୟ ଅନୁଭବ କରିବା, ସାଧାରଣତଃ ଏକୁ ଆମେ କୁହନ୍ତି ପିଶାଚ ବାଧା। ଏଇ ବାଧାକୁ ଯଦି ଆସୁଥାଏ, ଆମେ ଏହା ସଙ୍କଟରୁ ଗୋଟେ ସରଳ ଉପାୟରେ ଆମେ ମୁକ୍ତି ପାଇବା। ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକମାନଙ୍କୁ କହିବି, ଯଦି ଏଭଳି କିଏ ଅନୁଭବ କରୁଛନ୍ତି ନିଜ ଘରେ, ଏ ଛୋଟିଆ ପରୀକ୍ଷାଟେ କରି ଦେଖନ୍ତୁ, ନିଶ୍ଚିତ ସୁଫଳ ପାଇବେ। ସଙ୍କଟ ତେ ହନୁମାନ ଛୁଡ଼ାଇ, ମନକ୍ରମ ବଚନ ଧ୍ୟାନ ଜଲାଇ। ଏ ସର୍ବ ସଙ୍କଟରୁ ମୁକ୍ତି କରନ୍ତି ବୀର ହନୁମାନ, ସର୍ବ ବାଧାରୁ ଦୂରୀ କରନ୍ତି ବୀର ହନୁମାନ, ସର୍ବ ରୋଗରୁ ମଧ୍ୟ ଦୂରୀକରଣ କରନ୍ତି ବୀର ହନୁମାନ। ଏହି ସଙ୍କଟରୁ ମୁକ୍ତି ପାଇଁ ହନୁମାନଙ୍କ ଶରୀରରୁ, ତାଙ୍କ ଦକ୍ଷିଣ ପାଦରୁ କିଛି ସିନ୍ଦୁର ଆଣିବା ଏବଂ ଶୁଖିଲା ଲଙ୍କା, ନାଲି ଲଙ୍କା ତାର ଡେମ୍ଫ ଥିବା ଆବଶ୍ୟକ ଆଣି ଏବଂ ଗୋଟିଏ ଲୁହା କଣ୍ଟା ଆଣନ୍ତୁ, ଅଳ୍ପ କିଛି ଗୋଟା ବିରି, ଏଇଟା ସବୁ କଲେକ୍ସନ୍ କରନ୍ତୁ। ଏ ସମସ୍ତ ଦ୍ରବ୍ୟକୁ ଏକ ସଫା ଧଳା କପଡ଼ାରେ ବାନ୍ଧି ଦିଅନ୍ତୁ ଏବଂ ସେ ଘରରେ ଯେକୌଣସି ଏକ ନିଭୃତ ସ୍ଥାନରେ, ସେ ଘର ସେ ଜାଗାକୁ କିଏ ଯିବା ଆସିବା ନଥିବେ ବା କାହାର ଦୃଷ୍ଟି ପଡ଼ୁନଥିବ, ଏ ଜାଗାରେ ଆପଣ କ'ଣ କରିବେ ନା ତାକୁ ରଖିଦିଅନ୍ତୁ ବା ଟାଙ୍ଗି ଦିଅନ୍ତୁ। ଇଏ ସମସ୍ତ ଦୋଷ, ପିଶାଚ ଦୋଷ, ଭୂତ ଦୋଷ, ପ୍ରେତ ଦୋଷ ଏବଂ ଯାହା ବି ଦୋଷ ଆପଣଙ୍କର ଅନୁଭବ କରୁଥିବେ, ନିଶ୍ଚିତ ବୀର ହନୁମାନଙ୍କ ଦୟାରୁ ଖଣ୍ଡନ ହେବ। ଏହା ସତ୍ୟ। ଆପଣ ଥରେ ପରୀକ୍ଷା କରି ଦେଖନ୍ତୁ, ହେଇଥିବା ଦରକାର। ଏହା ମଙ୍ଗଳବାର ଯଦି ଆପଣ ହନୁମାନଙ୍କ ପାଖରୁ କଲେକ୍ସନ୍ କରିଥିବେ, କିଛି ସିନ୍ଦୁର ଦେବେ ଏବଂ ସିନ୍ଦୁର ଆଣିବେ। ଆପଣ ନ ଦେଇ ସିନ୍ଦୁର ଆଣିବେ ନାହିଁ। ମହାବୀରଙ୍କୁ କିଛି ସିନ୍ଦୁର ଦେବେ, ଦେଇସାରିଲା ପରେ ତାଙ୍କ ଡାହାଣ ପାଦରୁ ଆଣିକି ଏଇ କାମ କରନ୍ତୁ, ନିଶ୍ଚୟ ସେ ବାସ୍ତୁର ପିଶାଚ ବାଧା ଦୂରୀଭୂତ ହେବ। ଜୟ ଜଗନ୍ନାଥ, ଜୟ ବୀର ହନୁମାନ।